हाय सांग मैंने एत दिन पर ब्लग्स करुच्ची कारण मु भिडियो करूनथिली देहटा भल नापर मोर आडमिशन है प्लस थ्री आडमिशन है तो से व्यस्त थी कर कम दुकान कम भी व्यस्त थी देखुव मो आँखि सब केमी कला पड़ी थंडारे हूँ किसी कम कर दुकान आसिकी जस्ट भल से भावी तो घर को सांग मान देखु घर को सब कागज पड़ता घरे सफा करुच्ची गोटे ग्राहक आसगले देखते केते एमबी एमबी मोबाइल मासिकिया मासिकिया सिम कार्ड एयरटेल छोटा मोबाइल नंबर का नंबर 85 94 800 हाँ 8594 8023 केते टका मासिकिया मासिकिया 200 टका है 200 टका 155 नाई छोटा मोबाइल ना बड़ा मोबाइल छोटा मोबाइल 200 टका हाँ आज से 15 दिन है रिचार्ज कर दौची ହେଇଗଲା ସାଙ୍ଗ ଦେଖୁଛୁ ଥଣ୍ଡା କେତେ ଜୋରେ ହେଇଯାଇଛି ତାଙ୍କର କିଛି ବାହାରୁନି କିନ୍ତୁ ଦେଖନ୍ତୁ ଭାରି ଜୋରେ ଥଣ୍ଡା ହେଇଛି ଜାଣିଥିବେ ତ ସାଙ୍ଗମାନେ ଏବେ ରିଚାର୍ଜ ନୂଆ ସରକାର ବଦଳିଲା ତେଣୁ ରିଚାର୍ଜ କରି ବଢ଼ିଯାଇଛି ତ ଛୋଟ ମୋବାଇଲ ଆମର ସ୍ମାର୍ଟଫୋନ୍ରେ ପକେଇଲା ବେଳକୁ ମାସିକିଆ ଆଗରୁ 239 ନେଉଥିଲା ଏବେ ଏବେ କେତେ ନେଉଛି ଜାଣିଛନ୍ତି ଏବେ 299 ନେଲାଣି ତ ଦେଖନ୍ତୁ ଆମର କ'ଣ ଅବସ୍ଥା ହେଲାଣି ଏବେ ଆମେ କ'ଣ କେମିତି ଚଳିବା ତ ମୋବାଇଲ ଏତେ ଟଙ୍କା ରିଚାର୍ଜ କରିଲେ ଆମେ କ'ଣ ଫାଇଦା ପାଇବା ଦେଖି ତାଠୁ ଭଲ ମୋବାଇଲ ଚଲେଇବା ସେ ନ ଚଲେଇବା ସେଇଆ କେଉଁମାନେ 299 ରିଚାର୍ଜ କରିଛନ୍ତି ସେମାନେ କମେଣ୍ଟ ବକ୍ସରେ ଗଦ୍ୟ ମାଧ୍ୟମରେ କହିବେ ତୁମକୁ ଖରିକି ଦେଲିଣି ପୁରା ଏବେ ଛୁଙ୍କ ଆସିଲାଣି ସାଙ୍ଗମାନେ ଦେଖନ୍ତୁ ଖରିକି ସଫା କରିକି ପୁରା ନେଇଆସିଲି ଏପଟେ ସବୁ ଖରୁକୁଛି ସଫା କରିକି ସାଇଡ଼ରେ ଛୁଙ୍କ ଆସିଲା सीटा एक कंप्यूटर से केते पड़छि एटा 60,000 पुराना मिशन को मिशन वाला गाड़ी ये सेवा लोकरा बोलता है बोलता उसको लगे चेरेक्स सारे को अधारे पकई देखिए पकाए
ତାପରେ ଭାବିଛି ଚୁଟି କାଟିବି ଯେଉଁ ଥଣ୍ଡା ହେଇଛି ମୋତେ ଚୁଟି କାଟିଦେଲେ ମୋତେ ଥଣ୍ଡା ଟିକେ ଭଲ ଲାଗିବ ସେଥିପାଇଁ କରିକି ଦେଇଛି କରିକି ବସିବେ ଟିକେ ତ ସାଙ୍ଗମାନେ ମୋର ଏବେ ଖରକା ସରିଗଲା ମୁଁ ଏବେ ଖାଲି ବସିବି ଥଣ୍ଡା ମୋତେ ପ୍ରବଳ ଜୋର ହେଇଛି ମୁଣ୍ଡରେ ବିନ୍ଧୁଛି ପ୍ରବଳ ଜୋରରେ ରହୁଛୁ ଏଠି ନା ମୁଁ ଯାଇକି ଗୋଟେ ଦିନ ରିଚାର୍ଜ ଗୋଟେ ଘରଟା କୋଉଠି ଆମ ଘର ମାଲେସିଆ ମାଲେସିଆ କୋଉଠୁ ସେଥିରେ ବା ଆମର ଭୁବନେଶ୍ୱର ମୁଁ ଏଠି ଆସି ପଢ଼ୁଥିଲି ଚାନ୍ଦବାଲି କଲେଜରେ ରହିଛି କେତେ ଟଙ୍କା ରିଚାର୍ଜ ଜିଓ ସିମ୍ ମାସିକିଆ ମାସିକିଆ 299 299 କେତେ ଡାଟା କେତେ 1.5 GB 2 GB ନମ୍ବର କମ୍ ଦେଖୁଛି 63 63 70 70 00 00 86 86 07 जो 22 दिन वाला जो थिला से अच्छे ना से चेंज कर 22 दिन वाला ଅଛି 239 ଟଙ୍କା केते जीबी रहा 1.5 GB 2 जीबी वाला नहीं 22 दिन ନା नहीं तो चेंज कर लगा 319 229 जोटा है 1.5 GB दବ 2 जीबी देखने को बोला कौन 2 GB 229 ଟଙ୍କା 229 का 2 जीबी डाटा ନା ନା 329 329 केते दिन हेडा 28 दिन 329 का हेडा नाम पके देबो 329 2 जीबी वाला पके 329 ପକେଇ ଦଉଛି ଏତେ ପଇସା ପଡିଗଲା ନା ନା 2 GB ଡାଟା ନା ନାଇଁ ଦେଇଛି 349 ଟଙ୍କା 28 ଦିନ ବି ଦେଇଛି 329 ଟଙ୍କା ଏଇଟା 28 ଦିନ ବେନିଫିଟ୍ ଡାଟା 2 GB ମାନେ 349 ଟଙ୍କା 2 GB ଆଉ 329 ଟଙ୍କା ଯୋଟା ସେଇଟା 1.5 GB ସେଟା 1.5 जीबी ସେଟା ପକେ ଦେନି କୋଉଟା 49 ଟଙ୍କା 349 ଟଙ୍କା 349 2 जीबी वाला पकेइबो 2 GB ବାଲା 349 ପକେଇ ଦଉଛି ଦି ମାସେ କଣ ପ୍ଲାନ୍ କମିବ ଟିକେ ନା ସେଇଆ ସେ ନମ୍ବର ହଉଛି ଦେଖ 637200 ହଁ 8607 637200 8607 ହଁ ପକେଇ ଦଉଛି ପକେଇ ଦେଇଛି ହେଇଗଲା 50 ଟଙ୍କା ଭଳିଆ ବଢେଇ ଦେଲା ନା ସବୁଟାରେ ବଢେଇଛି ନା କେବଳ ଜିଓ ସବୁଟା ଜିଓ ଏୟାରଟେଲ ସବୁ ଏ ସବୁ ଏତେ ତିନେ କଥା ଧରି ବଢେଇଛନ୍ତି ନୂଆ ସରକାର ତ ଅଲ୍ ଇଣ୍ଡିଆ ବଢେଇ ଦେଲା ଆଉ ନୂଆ ସରକାର ये घोड़ा फंडी चार्ज बोल 3 4 चार्ज रे कौन के प्लान ଏଇଟା କ'ଣ କମ୍ ଅଛି कॉमन 180 ଟଙ୍କା 100 କ'ଣ ହେଇଗଲା କମ୍ ଅଛି
180 ଟଙ୍କା ତୁ ଯିବୁ ଏଇଟା ନା ନା ମାସ 24 ଦିନ ଆଗ। ଦିଆଠୁ କମ୍ ଅଛି ପ୍ଲାନ୍ ନା ହଁ ପଢ଼ାପଢ଼ି ଆଗ ଚାଲୁଛି ବଢ଼ିଆ ଆମର ପଢ଼ାପଢ଼ି। ହୁଁ। ଆମ ଘର ହଉଛି ଏଇ ଦାସ ସାହି। ଏଇ ଦାସ ସାହି। ଦାସ ସାହି ତମ ହଁ ବା ବିଶ୍ୱାସ ହଉନି ଦେଖିନଥିବୁ ମୁଁ ଆସେନି ଇଆଡେ ମୁଁ ଖାଲି ପରୀକ୍ଷା ସରିଛି ବୋଲି ଏଇ ଦୋକାନ ଆସି ଇଏ ରଖିଛନ୍ତି ହଁ ମୁଁ ରହିନଥାନ୍ତି ଦୋକାନୀ ସଉଦା ନେବାକୁ ଆସେ ଆମର ଯାଏ ରହୁଥିଲେ ଚିହ୍ନା ପରିଚୟ ହେଇଯାଇଛି ସେଇଥିପାଇଁ ତାଙ୍କ ଦୋକାନରେ ଥିଲା 2 ଜଣ ପଳେଇଛନ୍ତି ସେ ଡ୍ରାଇଭର ଦୀପକ ଭାଇ ପଳେଇଲେ ଆଉ ଗୋଟେ ପିଲାଟେ ରହୁଥିଲା ସିଏ ପଳେଇଲା ରହୁଥିଲା ମୁଁ ଜାଣିଛି। ହଁ ନିରାଇ କହିଲା ତୁ ଆସି ରହିବୁ ମୁଁ କହିଲି ମୋ ପରୀକ୍ଷା ସରିନଥିଲା ପରୀକ୍ଷା ସରିଥିଲା ବୁଲିନି ମାସେ ଖଣ୍ଡେ ତାପରେ ଆସି ରହିବ। ମୁଁ ଗୋଟେ ବୁଲାବୁଲି କରୁଛି ବୋଧେ କଣ ଇଏ କରୁଥିଲି ମୁଁ ପଚାରିଲି ଦାଦା ହବନି ବୋଲି ହେଲା ବଂଶ ବିଷୟରେ ଚାଲୁନ ସେଠି ରିଚାର୍ଜ କରୁଥିଲା ଅଛି ବା କିଏ ହଉଛି କାହିଁ ତ ଆମ ଘର ପିଲା କିଏ ନାହାନ୍ତି କହିଲା ଗୋଟେ ପିଲା ରଖୁଛି ପିଲା ନା ମୁଁ ଘରକୁ ଥିଲି ବା କେତେ 3000 ଟଙ୍କା ଦଉଛୁ ତମକୁ କହୁଥିଲି ଭଲ ଏଇଠି ବୁଲାବୁଲି କରିବା ଅପେକ୍ଷା ଆସିକି ଏଇଠି ରହିଗଲୁ ନା ପଢ଼ାପଢ଼ି କରୁଛୁ। ହଁ ତାପରେ କଲେଜ ଯିବି। ଏଇ କଣ ଫାଷ୍ଟ ଇୟର ଏଇଟା +3 ଫାଷ୍ଟ ଇୟର ହବ। +3 ଫାଷ୍ଟ ଇୟର ଇଏ ପଢ଼ାପଢ଼ି କରୁଛୁ ବୋଲି ଚଳିବ ଇଏ କଣ ଫ୍ୟାମିଲି ଚଳିବା ପାଇଁ କଣ 3000 ଟଙ୍କା କଣ ପୋଷେଇବ ମୁଣ୍ଡ ଖରାପ ନା ହଁ ପଢା ଖର୍ଚ୍ଚ ଏମିତି ସେମିତି ଆଉ ନିଜର ହଁ ଖର୍ଚ୍ଚ ହେଇଗଲେ ଉଠିଗଲେ ସଇଲା ଘରେ ଏତେ ବଡ଼ ହେଲାଣି ଘରେ ମାଗିବାକୁ ପଡ଼ିବ ଖରାପ ମାଗିବାକୁ ପଇସା କାହା ପୁଅ ବାପାଙ୍କ ନାଁ କଣ କହ ଏଇ ଶ୍ରୀରାମ ସିଂ। ଶ୍ରୀରାମ କୋଉ ପଟେ ତମ ଘରଟା ମାନେ ଲାଷ୍ଟ ଆଡ଼କୁ ହଁ ଏଇପଟେ ଫାଷ୍ଟ ମୁଁ ବି ତମକୁ ଜାଣିନି ଜାଣିନୁ ମୁଁ ଇଆଡୁ ଆସେନା ମୁଁ ଖାଲି ଆମ ଘରେ ଟିଉସନ ଯାଏ ଆସି ରୁହେ ଅଧେ ପିଲା ତମ ଘରେ ଅଛି ମୁଁ ହଁ କେହି ଚିହ୍ନି ପାରୁନଥିବେ ନା ମୋ ଗାଁରେ ବୋଧେ ପିଲା ବି ଚିହ୍ନି ନଥିବେ ବୋଧେ ଗାଁକୁ ବି ମୁଁ ଯାଏନି ଆମର କଣ ଖାଲି ଘରେ ରହିବେ ମାନେ ଟିଉସନ ଟାଇମ୍ ଘରେ ଟିଉସନ ଯାଇ କଲେଜ ଯାଇକି ଆସିକି ଘରେ ଖାଇ ପିଇକି ଯାହା ପଢେ କଲେଜ ଗଲେ ବି ଆମେ ଦେଖିବା କଥା କଲେଜ ଗାଁରେ ଏମିତି କାହାକୁ ମୁଁ ଅଚିହ୍ନିଛି ବୋଲି କହିବ ମୁଁ ଏବାଟେ କଲେଜ ଯାଏନା ଆମର ସବୁବେଳେ ସେବାଟେ ଏଇ ଯୋଉ ସେଇ ବାଟେ ବାହାରିମୁ ସେ ବରଗଛ ତାପରେ ପଳେଇମୁ ଯୋଉ ଗାନ୍ଧୀନଗର ଦେଇକି ଆଉ ବଜାର ଖାଲି ଟିଉସନ ଯାଏ 4ଟା ବେଳିଆ ଏଇଠିକି ଆସିବାରେ ସମସ୍ତେ ଚିହ୍ନିଛୁ ଦୋକାନ ବସିଲେ ସମସ୍ତେ ଆସିଲେ ଚିହ୍ନିବେ ଆଉ ହୁଁ ପାନ କାର୍ଡ ବି କରୁଛୁ ମୁଁ ପାନ କାର୍ଡ ଦେଇଥିଲି ବଜାର କରିବା ପାଇଁ ମାସେ ହେଲାଣି ସେ ମତେ ଦେଇନି ତମର ମାସେ ହେଇନି ନିରାଙ୍କର ଯଦି କିଏ 2-3 ଦିନ କଣ କି 5-6 ଦିନ ଭୁଲ ହେଇଯାଉଛି ଆସୁନି ଲୁକ ଆସି କୋଉ ଭଳିଆ ହଉଛନ୍ତି ମରି ମାସେ ମୋର ହେଇଗଲାଣି ସେ ମନୋଜ ଯୋଉ କାଳୀ ମନ୍ଦିର ପାଖରେ ମାସେ ହେଲାଣି ଆସିନି ଏଠି 3-4 ଦିନରେ ମାନେ କହୁଛନ୍ତି ଆମର କାର୍ଡ 3 ଦିନରେ ବାହାରି ପଡୁଛି ପାନ କାର୍ଡ 8 ଦିନ ଲାଗୁଛି ଆଉ ସପ୍ତାହ ନା କଣ ଲାଗୁଛି ସେ କଣ ଫାଷ୍ଟ ଭୁଲ କଲା ଭୁଲ କରି ପୁଣି ଡକ୍ୟୁମେଣ୍ଟ ମାଗିଲା ପୁଣି ଦେଲି ମୁଁ ଜାଣିନି ଇଏ ପାନ କାର୍ଡ କରୁଛି ବୋଲି ସେଠି କହିସାରିଲା ପରେ ମନୋଜକୁ ପଚାରିଲା ମନୋଜ କହୁଛି ହଁ ଆମ ଦୋକାନ ନଉଛି କିନ୍ତୁ ସେତିକି ମୁଁ ଜାଣିନି ମାସେ ହେଲାଣି ଆମେ କହିଛୁ ହଁ ହେଇଯାଇଛି ଆସିବି ନ ଆସିଲେ ତାଙ୍କ ବେଳେ ଦେଖୁଥିଲି ଯେ ଶୀତ ହଉଛି ଆଉ ସହିବନି ଏ ଛିଙ୍କ ଆଖିରେ ପୁରା ପାଣି ବାହାରିଲାଣି ହଁ ଓ ଛିଙ୍କ ପୁରା ପ୍ରବଳ ଜୋରେ ଆଉ ସହିବନି ଏ ଛିଙ୍କ ଆଉ ସାଙ୍ଗମାନେ ସହି ହଉନି ଏ ଛିଙ୍କ ଓ ତ ମୁଁ ଯାଉଛି ମେଡିସିନ ଖାଇକି ରହିବି